ଆଉ କ'ଣ ଦରକାର? ନସ୍ ଖୋଲି କରିବି ତ? ମୁଁ ଯାଉଛି ହବନି ଆଉ କ'ଣ କରିବା ତ ପଳେଇଲି ଯାଉଛି ସ୍କାନ୍ କରିବି ତ ହ୍ୟାଲୋ ଖାଲି ସ୍କାନ୍ କରିବି ତ ଯାଉଛି ହେଲା ନା କ'ଣ ମୋତେ ଡିଓଟା ପଠେଇବ ଖାଲି ଆଉ କପଡ଼ା କ'ଣ କଥା ମୁଁ ଯୋଉଟା ମାରିଥିଲି ସେ ଦେଇଛି ଗୋଟେ ଛୋଟ ଗୋଟେ ପାଇବନି ସେ ଗାଈ ଷ୍ଟିକର ସଫା କରିବାକୁ ରଖିଦେ ସଫା କରି ମୋବାଇଲ ପଛରେ ରଖିଦେବା ହ୍ୟାଲୋ ଗାଡ଼ି କଟକରେ ନା ନା ଯା ନା ନା କ'ଣ ହେଇଛି କହୁନୁ ହଉ ପଠେଇଦେବି ଆଉ ଖାଲି ଗୋଟେ ଇଭି ଗ୍ଲାସ୍ ପକଉଛି ପକେଇ ପଠଉଛି ପୋଛା ହବ ପଠା ସ୍ପିଡ୍ ଦେଇବି ଆସିନା ସ୍ପିଡ୍ ନାଇଁ ଶୀଘ୍ର ଯେତେବେଳେ ରବର ମାସିଲା ଏଇଟା ମାଝିରେ କାଟ ଫାଇନାଲି ତ ଏତେ ପରିଶ୍ରମ ପରେ ହେଲା ଆଉ ଯାଉଛି ଖାଇବି ଯିବି ନାହିଁ କହୁନା ମୁଁ ତ ଚାଲି ଆଉ କ'ଣ କରିବ ମାର ମୁଁ ତ କିଛି ହଉନି ଆଉ ମୁଁ କାହିଁକି ବ୍ୟସ୍ତ କରିବି ନା କାହିଁ ହବନି ତୋର ହବ ଦ୍ରୁତଗତି ମହାବିପତ୍ତି ଦ୍ରୁତଗତି ଆଗରୁ କରିଦେଇ ସବୁ ହବ ସେ ହେଲା ବେଳକୁ ବି ନଥିବ ऑल इंडिया रखिए उल्टाई दे पूरा उल्टाई दे से भारी हो चार्जरटा तुम 33 वाटर एमती बसेब चार्ज ये पॉइंटा ऊपर रखियो प्लग रे लगे एमती लगे जेतळे प्लग रे लगे एमती लगे ए खालुआटा तळ उडको लगे ए चौड़ा पट्टा ऊपर रखियो टेबल फोनटा तो मुझे ना 80 वाट ना मोटा 80 कहलियो तमर हम दी जण तीनटा मोबाइल जा बसियो तमर गोटी करे से जाओ टिके टिके এটা কবরটা আগে তো কাটে যাও যাই পখাল খাইনি খোলা আছে বা কাটিও কোন বললা ওরে মুঝে পখাল খাইনি পখাল শীতরে এটা রাখালে মুঝে ওরে আসছে ভালো খবরটা দেখছি কোন সমস্যা যা হচ্ছে ଛୁଆ ଲୋକ ବହିକି ମଶା କାମୁଡ଼ୁଛନ୍ତି ଦେଖୁନ କାମୁଡ଼ୁଥିବ ନା ମାମୁଁ କାମୁଡ଼ୁଛନ୍ତି ତ କାମୁଡ଼ୁନଥିବ ମୁଁ ସେଠି ବସିଥିଲି ଉଠେଇକି ନାଇଁ ଆଣିଥିଲେ ସାଙ୍ଗରେ ଲେଟ୍ କାମ ଆଉ ମଶା କାମୁଡ଼ୁଛି ଖାଲଟା ତଳ ଉଡକୁ ରଖିବ ମାର୍କ କରିଦିଅ ଏମିତି ଭୋଲ୍ଟେଜ ଫ୍ଲକ୍ଚୁଏଟ୍ ହେଲେ ଇଏ ଆଉ ପଡ଼ିବନି बी टाइप रो ओरिजिनल आउछ हां केता आउछ की 400 टका ओटे काल देबे हां संगे मिल जो तो हां
ବୁଝିଲ ତ କାଲି ଦେବ ଗୋଟେ ଆଉ ସେ ଫୋନ୍ଟା କାଲି ଦେଇଦେବାରି ଖାଲି ଦେବ ତୋର ବିଟେକ୍ କଲେ ଦେଇଦେବ ହେଲା ଏ ଫୋନ୍ ଏ ଯେଉଁ V7 ପରେ ଇଏ ଆର ଚାର୍ଜର ହଉନି। ଆଚ୍ଛା ମୋର ଅରିଜିନାଲ ଆଡାପ୍ଟର ଅଛି ସ୍ପିଡ୍ କେବୁଲ୍ କ'ଣ ଅଛି କି ହେଲେ ହେଇଯିବ କି ଏ V15 Pro ଏଟାର ଅଲଗା ଚାର୍ଜର ସପୋର୍ଟ କରୁନି ଚାର୍ଜ ଶୀଘ୍ର ହଉନି ଅରିଜିନାଲ ଆଡାପ୍ଟର ଅଛି ଭଳିଆ କେବୁଲ୍ ଗୋଟେ ହେଲେ ବି ହେଇଯାନ୍ତା। କେତେ କାମ କାଟେ ଆଣେ ଫୋନ୍ଟା ଏଇଠି ଅଛି ଆଡାପ୍ଟରଟା ନେଇଯିବି କେତେ ଆଉ ତମ ଫାଷ୍ଟ କିସ୍ତି ଯେତିକି କହିଥିଲି ତା ଦେହରେ 163 ଟଙ୍କା ଆଡ୍ କରିକି ଦବ। ଆରେ କେତେ ଆସିଲା EMI 1916 କେତେ ଦେଲ ଇଏଟା 33% ଦେଇଛ ତ ନା କେତେ କେତେ ଦେଲ ଡେ ଟୁ ଡେ ଦେଇଦେବ ସୁନା ପୁଅ ଡେ ଟୁ ଡେ ଦେଇଦେବ ସୁନା ପୁଅ ସିବିଲ୍ 12ଟା ପୂର୍ବରୁ ଥୋଇଦବ ଆକାଉଣ୍ଟ ନହେଲେ ସିବିଲ୍ ଭଲ ରହିବ ନହେଲେ ପଇସା ଥବ କଟିବ କ'ଣ ହରିଗଲେ ହେଇଯିବ ସବୁ। ହରିବ ସିବିଲ୍ ଖରାପ ହେଇଯିବ ଆଉ ଗୋଟେ ନେଇପାରିବନି ଫାଇନ୍ ଦେବ ସିବିଲ୍ ଖରାପ ହେଇଯିବ 2-3ଟା ବ୍ୟାଙ୍କ ବାଲା ନବ ନାଇଁ ଫାଇନାନ୍ସ ତମର ଆକାଉଣ୍ଟରେ ପଇସା ଅଛି ସିଏ ଯଦି କଟିବନି ସାର୍ ନମସ୍କାର 100% କଟିବ 5 ତାରିଖ ପର୍ଯ୍ୟନ୍ତ ଛାଡ଼ିଦେବ ଅଛି ନ ଅଛି ମିଳିଯିବ ମୋର ଏଇ ମାସର 5 ତାରିଖ କଟିଲା ଦେଇଦେବ ତ ସୁନା ପୁଅ 3 ମାସ ପରେ ଆଉ ଯାହା ନେବ ତମ ହେଇଯିବ ଥରେ ଖରାପ ହେଲେ ସେଲା 6 ତାରିଖ ତମେ ପଳେଇ ଗୋଟେ ଫୋନ୍ ପେ କରିଦେବି ଆଜ୍ଞା ଗୋଟେ ସାମାନ୍ୟ କ୍ରେଡ଼ିଟ୍ ବି ନେଇଥିଲି ଲୋନ୍ ନେଇଥିଲି ଆଉ 100ଟା ନମ୍ବର ଫୋନ୍ କରୁଛନ୍ତି ସିବିଲ୍ଟା ଖରାପ କରି ପକେଇ ଦେଇଛନ୍ତି ସେ ଗୋଟେ ତାର ଆପ୍ସରେ ତୁମେ ଯେତେ ଦେବାକୁ ପଡ଼ିବ ମୁଁ ଆପ୍ରେ ଯିବି ଦେବି ବୋଲି ଆପ୍ ଡାଉନଲୋଡ଼୍ କରିବ ସେଥିରେ ଦେବ ଗୋଟେ ସାଙ୍ଗଟା ମୋର କରିଦେଇଥିଲା ହରିବୋଲ ଲଉଛି ଏଇ ଏକରୁ କ'ଣ କଟିବ ଏକ ନା ଆର ମାସ ମେସେଜ ଯୋଉ ନାଇଁ ମ୍ୟାଚ୍ ତ ଏଥର କଟିବ ନା ଆର ମାସ ଆଗରୁ ମେସେଜ ଆସିବ ତ କଟି ଯାଇଛି ଏକରେ କଟିବ ଆର ମାସ ନା ନର୍ମାଲ କରିଦେବି ଟାଇମ୍ ସାର୍ ରେଲୱେ ଥିବ ମୋର 12 ଘଣ୍ଟା ବାଲା କରିଦେଉଛି ସେ ନାଁଟା ଦେବା କରିବାକୁ ପଡ଼ିବ ନା আর जो एक्स्ट्रा कवर आछे एक्स्ट्रा कवर कौन एटा तो पका ओरिजिनल एटा ओरिजिनलटा बोलो ना जोडी के आपण हे ना एटा पका एटा ओरिजिनल नो फोन पका जानि न खाली कहजो एटा पका है एटा खराब लाइट ता अपन ई कोटा न पका कथा सब बोलने ता बॉडी के ए कवर आपन खोजले तुम पाइबो एटा कंपनी रे आसे एटा सब बेस्ट कवर सब बेस्ट कवर बॉडी पे नो पे एटा ठीक अपन मासना रहला पर तो ମୁଁ ସେଇ କଥା କହୁଛି ଏବେ ପକା ହେଲା ଅରିଜିନାଲ କଭର କେହି କରେ ସେଠି ସେ ନାଁ ପେ କରି ଆଜ୍ଞା ନମ୍ବର ମାରିବେ ଆପଣ ଯାହା କୋଡ୍ ଆଡ୍ କରିଥିଲେ ସେଟା ମାରିବେ ऐसा मनी स्टाइल का बबुलटा ठकटा रवा आगे गला तो मेल आईडी मन अछि ता मेल आईडी मन हिट कर दी नहीं शुरू कर दो ଆମେ ଯେଉଁ କିସ୍ତି ଉପରେ ଯେଉଁ ଆମର ଆସିବ ଆମେ ଧର 3 ମାସ ପରେ ଏକକାଳୀନ କ୍ୟାସ୍ ଦେଇଦେବୁ वन टाइम सेटलमेंट काई करियो सब इंटरेस्ट न देई दो पैसा अधिका जदी अछि सुनो अकाउंट रे थोई दो से तार कटिबो से अकाउंट रे पके दो पैसा देले से जा तार हेतो से तो नहीं मो कहया କଥା ଯେତିକି ତାର ହେଇतो ଆମେ ଧର दे दो वन टाइम सेटलमेंट कर दो तो हां भलो भलो नहीं से मास कटियो जति से कमी बनी किछि हम दे दो चलिबो मो कहया କଥା मोर कमी बनी मो किस्ती ଯେତିକି दो 8 टा पैसा ଯେତିକି ହେଲା हम दे दो चलिबो 5 टा ଯେତିକି पैसा ମୁଁ କାଟି दे दो କିଛି ଦବା ଦରକାର ନାହିଁ इंटरेस्ट नउचंदी आगवा दो कितो 40000 अकाउंट रे थोई दो तार मास कटिबो अरे बुझ हो जाएगा
ବୁଝ ଭଲ ତମେ ବୁଝିପାରୁନ ଭଲ ଠିକ ହବ ତମ ଫ୍ୟୁଚର ପାଇଁ ଭଲ। ନେବାକୁ ଚାହିଁବି ଆଉ ଗୋଟେ ନେଲ 3 ମାସ ପରେ ଆଉ ନେଇପାରିବ କିଛି ଅସୁବିଧା ନାହିଁ। ଟିକେ ଯଦି ଠିକ ରେ ଦେଲୁ ନା 3 ମାସ ପରେ ନେଇପାରିବ ଗୋଟେ ସଇଲା ହବ 3 ମାସ ପରେ ଆଉ ଗୋଟେ ଚାଲ ନେଇପାରିବ। ଚାରିଥର ହେଇଗଲା ମିନିମମ୍ ନୂଆ ନମ୍ବର 3 ମାସ ପରେ ଆଉ ଗୋଟେ ନେଇପାରିବ। 3ଟା କିସ୍ତି ଛିଟା ଦେଇଦ ତାପରେ ତ ଚାହିଁଲେ ଆଉ ଗୋଟେ ନେଇଯିବ ତମେ। ଏଇଥିରେ ପଚିଲେ ବଢ଼ିଆ କଲରଟା ପ୍ରଥମ ରହିଥିଲା ସ୍କ୍ରିନ୍ ଗାର୍ଡଟା ପକେଇ ଦିଅନ୍ତୁ। ଡିସପ୍ଲେଟା ତାକୁ ସ୍କ୍ରିନ୍ ଗାର୍ଡଟା ପକେଇ ଅଛି ନା କମ୍ପାନୀର ଓରିଜିନାଲ ଅଛି ଅଛି ବା ଆଉ ପକେଇବା କ'ଣ ଦରକାର। ଓଜି ଅଛି ତା ଉପରେ ଏଟା ୟୁଜ କରିବ ତାପରେ ଆରେ ସେଇଟା ନୁହଁ ଏଇଠି ବାଜି ଧରିଛି ସେଇଟା ନୁହଁ ତ ମୁଁ ସେଟା ବଡ଼ଟା ବଢ଼ିଆ ଲାଗିଲା ଫୋନ୍ ମେଟାଲ ବ୍ଲାକ୍ଟା ବଢ଼ିଆ କଲରଟା ନା। ସେ ବି ଇୟରଫୋନ୍ ତ ବନ୍ଦ କରିଦେଲା ସାଙ୍ଗେ ସାଙ୍ଗେ କୁହନ୍ତୁ ତ ସିମ୍ ପକେଇ ସାରିଲାଣି। ହଁ କିଶୋର କହ ଆଇଟା ମୋବାଇଲ ନେବାକୁ କଭର ଆଣି ଆଉ ଗୋଟେ ଉଠେଇ ଦେଉଛି। ତ ମୋବାଇଲ ନମ୍ବର କେତେ କୁହ? ନା ଏଇଟା ଫୋନ୍ ସ୍କ୍ରିନ୍ ପଡ଼ୁନି ବା ସ୍କ୍ରିନ୍ ପକେଇଦେବା ଏଇଟା ଉଠେଇ ଫଟୋଟା ଗୋଟେ ଉଠେଇଦେବା ଫଟୋ କାଲି ଅଛି ନା କ'ଣ? କାଲି ରାତିରେ ନବ କାଲି ଆଉ ଦିନରେ ଆସିବନି କି ମତେ ପାଇବନି ରାତିରେ ଆସିବ। ତମେ ଫୋନ୍ କର ମୁଁ ଆସିବି। ଫୋନ୍ ମୁଁ ଗାଡ଼ି ଚଲେଇଲେ ଉଠଉନି ନା ମୋ ନା ଗାଡ଼ିରେ ବ୍ରେକ୍ ଫୋନ୍ ନାହିଁ ମୁଁ ଫୋନ୍ କରୁନି। ନା ଡାଇରେକ୍ଟ ପଳେଇ ସେ ଆସିବ ଯେଉଁ ଏଇ ଛୋଟିଆ ଯେଉଁ ଲାଇଟ୍ କ'ଣ ଚାର୍ଜର ଡାଇରେକ୍ଟ ଲଗେଇ ଚଲିବ ଧରିଥିବେ ସେ ଗୋଟେ ଫଟୋ ଉଠେଇବେ ମୁଁ ଉଠେଇ ଦଉଛି ତମର ୟୁଟ୍ୟୁବରେ ଦେଖିଦବ ଆଉ ଅନବକ୍ସିଂ ଆଉ